ଯେଉଁଠି ପ୍ରେମ ଥାଏ ସେଇଠି ହିଁ ଜୀବନ ଥାଏ, ଯେଉଁଠି ଜୀବନ ଥାଏ ପ୍ରେମ ଅନ୍ୟକୁ ବଞ୍ଚାଏ, ପ୍ରେମ କାହାକୁ ମାରିଦିଏ ନା। ଯଦି ଆଜିର ସମାଜରେ ଆଜିର ଯୁବପିଢ଼ି ମାନେ ଯଦି ଆପଣମାନେ ପ୍ରେମ କରୁଛନ୍ତି ତାହେଲେ ଭଲ ଭାବରେ ବୁଝି ରଖନ୍ତୁ, ପ୍ରେମର କରିବାର ଅର୍ଥ ନୁହଁ ଆପଣଙ୍କ ପାଇଁ କେହି ମରିଯିବ କିମ୍ବା ଆପଣ କାହା ପାଇଁ ମରିଯିବେ। ପ୍ରେମ ଅନ୍ୟକୁ ଜୀବନ ଦିଏ, ପ୍ରେମ ଅନ୍ୟକୁ ବଞ୍ଚିବାର ବାଟ ଦେଖାଏ। ବାସ୍ତବରେ ଯୁବପିଢ଼ିମାନେ, ମୁଁ ଆପଣଙ୍କ ଭଳି ଜଣେ ଯୁବକ, ମୁଁ ମନା କରୁନି ପ୍ରେମ କରିବା ପାଇଁ ମନା କରୁନି, କିନ୍ତୁ ସେଇ ପ୍ରେମ ପିତାମାତାଙ୍କୁ ଜଣାନ୍ତୁ ଏବଂ ସେଇ ପ୍ରେମ ସଂସ୍କାରିତ ହେବା ଦରକାର। ତୁମ ପାଇଁ ସବୁକିଛି ଅଛି, କିନ୍ତୁ ଏଇ ପ୍ରେମକୁ ଆଧାର କରି ଯଦି ତୁମେ ନିଜର କ୍ୟାରିୟରକୁ ନିଜର ପାଠପଢ଼ାକୁ ନଷ୍ଟ କରିଦେବ, ନିଜ ବାପା ମାଆଙ୍କୁ ଭୁଲିଯିବ, ତାହେଲେ ନିଶ୍ଚିତ ଭାବରେ ଜାଣନ୍ତୁ ଏହା ଏକ ବିରାଟ ବଡ଼ ପାପ ଜୀବନରେ ଅର୍ଜନ କରିବେ। ତେଣୁକରି ଏ ପାପରୁ ଆପଣ ନିବୃତ ରହିଯାଆନ୍ତୁ, ପ୍ରେମ କରନ୍ତୁ। ଏଇ ପ୍ରେମ ଦ୍ୱାରା ଆପଣ ଚେଷ୍ଟା କରିବେ ଯେଭଳି ଅନ୍ୟର ଜୀବନକୁ ବଞ୍ଚେଇବେ ଏବଂ ଅନ୍ୟକୁ ବହୁତ ବଡ଼ ମଣିଷ କରିବାକୁ ଚେଷ୍ଟା କରିବେ। ମିଠା ମିଠା କଥା କହିଦେଲେ କିଛି କ୍ଷଣ ପାଇଁ ଭଲ ଲାଗେ, କିନ୍ତୁ ସେଇ ମିଠା ମିଠା କଥା ଦ୍ୱାରା ଯଦି ଅନ୍ୟର ଜୀବନକୁ ଆପଣ ଗଢ଼ିପାରନ୍ତି ନା ତାହେଲେ ତାଙ୍କ ଜୀବନ ହସି ଉଠିବ, ସେଇ ପିଲାଟିର କିମ୍ବା ସେଇ କନ୍ୟାଟିର ପରିବାର ହସି ଉଠିବ। ସାରା ଜୀବନ କାଳ ବାପା ମା' ପରିଶ୍ରମ କରିଥାନ୍ତି ପିଲାଟିକୁ ଗୋଟିଏ ଉତ୍ତମ ମଣିଷ କରିବା ପାଇଁ, 25 ବର୍ଷର ପରିଶ୍ରମ, 25 ବର୍ଷର ନିଷ୍ଠା, 25 ବର୍ଷର ଭଲ ପାଇବା ଯଦି ସାମାନ୍ୟ ଏକ ସ୍ୱାର୍ଥ ପାଇଁ ସେମାନଙ୍କୁ ଭୁଲିଯିବ ତେବେ ସେ ପ୍ରେମରେ କିଛି ମୂଲ୍ୟ ରହିବ ନାହିଁ। ସେଦିନର କଥା, ଦ୍ୱାପରର ଯୁଗର କଥା, ଭଗବାନ କୃଷ୍ଣ ରାଜା ହେଇଛନ୍ତି, ପ୍ରେମ ତ ଭଗବାନ କୃଷ୍ଣ ରାଜା ହେଇଛନ୍ତି, ଦେଖନ୍ତୁ ଅଟକି ଯାଇନାହାନ୍ତି କୋଉଠି, ନିଜ କର୍ମ ପଥରେ ଆଗକୁ ଚାଲିଛନ୍ତି। ଭଗବାନ କୃଷ୍ଣ ରାଜା ହେଇଥିବା ପରେ ରୁକ୍ମିଣୀ ତାଙ୍କୁ ଗରମ କ୍ଷୀର ପିଇବା ପାଇଁ ଦଉଛନ୍ତି, ଭଗବାନ କୃଷ୍ଣ କ୍ଷୀର ପିଇଲେ କେତେ ଜୋର ଗରମ କହିଗଲେ ତଣ୍ଟିଟି ମୋର ଶୁଣିଯାଉ, ପ୍ରଭୁ କଣ ହେଲା, ଭଗବାନ କୃଷ୍ଣ କହୁଛନ୍ତି ତମେ ଯୋଉ ଗରମ କ୍ଷୀର ଦେଇଛ ସେ କ୍ଷୀରରେ ମୋ ତଣ୍ଟିଟି ପୋଡ଼ିଯାଉଛି, ହେ ରାଧେ। ଭଗବାନ କୃଷ୍ଣ କହୁଛନ୍ତି ହେ ରାଧେ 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 ରାଧେ, ଟିକେ ଯନ୍ତ୍ର ହେବା ମାତ୍ରକେ ସେ ରାଧେ ବୋଲି କହୁଛନ୍ତି। ରୁକ୍ମିଣୀ କହୁଛନ୍ତି ପ୍ରଭୁ ସେ ରାଧା କ'ଣ ଏତେ ସୁନ୍ଦର, ସେ ରାଧା କିଭଳି, ଆପଣ ଯଦି କୌଣସି ଏକ ସମୟ ଆସୁଛି କୌଣସି ବିପଦ ଆସୁଛି ଆପଣ ରାଧେ ବୋଲି କହୁଛନ୍ତି। ଭଗବାନ କୃଷ୍ଣ ହସି ଦଉଛନ୍ତି, ହେଲେ ରୁକ୍ମିଣୀ ତୁମେ ରାଧାଙ୍କୁ ଜାଣିବାକୁ ରାଧାଙ୍କୁ ଦେଖିବାକୁ ଚାହୁଁଛ, କହିଲ ହଁ ପ୍ରଭୁ, ଯାହାଙ୍କ ପ୍ରେମରେ ତୁମେ ଏବେ ବି ପ୍ଲାବିତ ଅଛ, ଯାହାଙ୍କ ପ୍ରେମକୁ ତୁମେ ମନେ ରଖିକି ଏବେ ବି ତୁମେ ରାଧେ ରାଧେ କହୁଛ, ସେ ନାମର କ'ଣ ମହତ୍ଵ ଅଛି, ସେ ନାମର ସେଇଭଳି ମହତ୍ଵ ଅଛି, ମୃତ୍ୟୁ ଯାହା ପାଇଁ ମୃତ୍ୟୁ ଆସୁଛି ତାଙ୍କୁ ଆଉ ଗୋଟିଏ ପୁନର୍ଜନ୍ମ, ଗୋଟିଏ ନୂଆ ଜନ୍ମ, ଗୋଟିଏ ବିକାଶର ଜନ୍ମ ତାକୁ ଦେଇଛି, ସେଇ ରାଧା ନାମର ରହିଛି ଜୀବନର ଧାରା। ଯେଉଁ ଜୀବନ ଗୁରୁଙ୍କୁ ଆଦର୍ଶ ଗ୍ରହଣ କରିବ, ଜୀବନକୁ ଏକ ଧାରାମୟରେ ଯଥା ସମୟରେ ପ୍ରାର୍ଥନା କରିବ, ଯଥା ସମୟରେ ପୂଜା କରିବ, ଯଥା ସମୟରେ ଭାଗବତ ପଢ଼ିବ, ଯଥା ସମୟରେ ଯଥା କାର୍ଯ୍ୟ କରିବ ନା, ସେ ଜୀବନ ପରିବର୍ତ୍ତନ ହେଇଯିବ, ସିଏ ହଉଛିନି ରାଧା, ସେ ହଉଛିନି ପ୍ରେମମୟ ମୂର୍ତ୍ତି ରାଧା। ରୁକ୍ମିଣୀ ଆନନ୍ଦ ହେଇଗଲେ ତାହେଲେ ମୁଁ ଯିବି ରାଧାଙ୍କୁ ଦର୍ଶନ କରିବି, ଆଉ ରାଧାଙ୍କୁ ଦର୍ଶନ କରିବା ପାଇଁ କେମିତି ପ୍ରଭୁ ମୁଁ ଯିବି।
ଭଗବାନ କୃଷ୍ଣ କହିଲେ ଅପେକ୍ଷା କର ପ୍ରଭାସ। ସେଇ ପ୍ରଭାସରେ ସମସ୍ତେ ଏକତ୍ରିତ ହେବେ ଆଉ ତୁମେ ମଧ୍ୟ ସେଇଠି ଆସିବ। ନନ୍ଦ ଯଶୋଦା ଠାରୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି ସେଇଠି ମଧ୍ୟ ଗୋପୀ ଗୋପାଳ ରୀମାନେ ସମସ୍ତେ ଆସିବେ ରାଧା ମଧ୍ୟ ସେଇଠି ଆସିବେ। ତୁମେ ସେଇଠି ଯିବ ତୁମେ ରାଧାଙ୍କୁ ଦେଖା କରିବ ଦେଖିବ ରାଧା କିଏ। ରୁକ୍ମିଣୀଙ୍କ ମନ ଭିତରେ ଆନନ୍ଦ ଆସିଗଲା ବାସ୍ତବରେ ପ୍ରେମର ସ୍ୱରୂପ ପ୍ରେମର ମୂର୍ତ୍ତି ପ୍ରେମର ଶ୍ରୀ ବିଗ୍ରହ ଏବେ ବି ପ୍ରତିକ୍ଷଣରେ କିଏ ଅପମାନିତ କରିପାରେ କିଏ ଲାଞ୍ଛିତ କରିପାରେ ମୋ ଭଗବାନ କୃଷ୍ଣଙ୍କୁ ଯିଏ ଯାହା ବି କୁହନ୍ତୁ ରାଧା ରାଧା ପ୍ରେମ ପ୍ରେମ ଶବ୍ଦ ଆସିବା ମାତ୍ରକେ ରାଧାକୃଷ୍ଣଙ୍କର ନାମ ଆସିଯିବ କେହି କାଟି ନାହାନ୍ତି କି କେହି କାଟିବେନି ମନା କରାଯାଉନି। ଯୁବପିଢ଼ିମାନଙ୍କୁ ବାରମ୍ବାର ମଧ୍ୟ ଏବେ ବି ମଧ୍ୟ କହୁଛି ଆପଣଙ୍କର ପ୍ରେମକୁ ମୁଁ ମନା କରିବିନି କିନ୍ତୁ ପ୍ରେମ ଉଦ୍ଦେଶ୍ୟରେ ସମାଜ ପାଇଁ କିଛି କୁଶିକ୍ଷା ଆଣ ନା ପରିବାରକୁ ନଷ୍ଟ କରିଦିଅ ନା ବାପମାଙ୍କୁ ଭୁଲି ଯାଅ ନା ନିଜ ଜୀବନକୁ ନଷ୍ଟ କରି ନିଜେ ମୃତ୍ୟୁ ମୁଖରେ ପଡ଼ିଯାଅ ନା ସେ କଥା କର ନା ଅପେକ୍ଷା କର ସମୟକୁ ଅପେକ୍ଷା କର ତୁମ ପାଇଁ ସବୁକିଛି ଅଛି। ବାପମା ପ୍ରତିଟି ବାପମା ନିଜର ନିଜ ପିଲାମାନଙ୍କର ଖୁସି ହିଁ ଚାହାନ୍ତି ଆପଣମାନଙ୍କୁ ସେ ଖୁସି ହିଁ ଦେବେ ନିଶ୍ଚିତ ଭାବରେ ଦେବେ। ଆରେ ପିଲାବେଳେ କେତେ କଣ୍ଢେଇ ମାଗିଛେ ଦେଇଛନ୍ତି କେତେବେଳେ ଗାଡ଼ି ମାଗିଛେ ଦେଇଛନ୍ତି ବାପା ନୂଆ ଗାଡ଼ି ଆସି ସହରକୁ ମାଗୁଛେ ବାପା ବୋଲି କହିଦେଲା ମାତ୍ରେ ଦିଆହେଉଛି ନୂଆ ସ୍କୁଟି ଆସି କହିଲେ ଦିଆହେଉଛି। ତୁମେ ଯାହା ଯେତେବେଳେ ଯେ ପ୍ରକାର ମାଗିଛେ ଦେଇଛନ୍ତି କ'ଣ ଗୋଟିଏ ଝିଅଟି ବାହାଘର କଥା କହିବ କ'ଣ ସେ ମନା କରିବେ ଗୋଟେ ପୁଅଟି ବାହାଘର କରିବା ପାଇଁ କ'ଣ ସେ ମନା କରିବେ ମନା କେବେ କରିବେନି। କିନ୍ତୁ ତୁମେ ବୁଝେଇବା ପାଇଁ ଚେଷ୍ଟା କର ତୁମେ ଜିଦ୍ଖୋର ହେଇକି ବୁଝେଇବା ପାଇଁ ପ୍ରଚେଷ୍ଟା କର ନା ତୁମେ ଭଲ ଭାବରେ ବୁଝ ବାପା ମା ତୁମ ବୟସକୁ ପାର ହେଇକି ଆସିଛନ୍ତି। ଗୋଟେ ବାପଟି ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଗୋଟେ ପିତୃ ହୃଦୟରେ ଚିନ୍ତା କରନ୍ତୁ ଛୋଟରୁ ବଡ଼ କରିଲା ଗୋଟିଏ ଝିଅଟାକୁ ଖାଇବାକୁ ଦେଲା ପିଇବାକୁ ଦେଲା ପାଠ ପଢ଼ିବା ପାଇଁ ସବୁ ବ୍ୟବସ୍ଥା କରିବା ପରେ ଯଦି ସେ ଝିଅଟି ପିତା ମାତାଙ୍କୁ ନ କହିକି ଯଦି ସିଏ କୌଣସି ପୁଅ ସହିତ ପଳାଏ ଆପଣ ଭଲ ଭାବରେ ଆଜିର ସମାଜରେ ଦେଖନ୍ତୁ ମାସେ ପୁରା ବଢ଼ିଆ ଆକାରରେ ଚାଲିଲା ମୁଁ ବାପା ମାଆଙ୍କୁ ଜାଣିନି ବାପା ମାଆଙ୍କ ନାଁରେ ମଧ୍ୟ କେସ୍ କରିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। ତଥାପି ମୁଁ ପିଲାମାନଙ୍କୁ ମୋର ଯୁବପିଢ଼ିମାନଙ୍କୁ ଆପଣଙ୍କର ଜଣେ ଯୁବକ ଭଳି ଆପଣଙ୍କର ଜଣେ ସାଙ୍ଗ ଭଳି ଆପଣଙ୍କର ଜଣେ ବନ୍ଧୁ ଭଳି ମୁଁ କହୁଛି ମୁଁ ପ୍ରେମକୁ ମନା କରୁନି ପ୍ରେମକୁ ସ୍ୱାଗତ କରୁଛି। ପ୍ରେମ ପ୍ରେମ ଭଳି ହେବା ଦରକାର ପ୍ରେମ ଜୀବନକୁ ଆନନ୍ଦ କରିବା ଦରକାର ପ୍ରେମ ପରିବାରକୁ ଆନନ୍ଦ ଦେବା ଦରକାର କାରଣ ବିବାହ ହେଲେ ପରିବାର ଭିତରେ ଆନନ୍ଦ ସୃଷ୍ଟି ହୁଏ ସେ ଆନନ୍ଦରେ କେମିତି ଆସିବ। ଆପଣ କ'ଣ କଲେ ବାପା ମାଆଙ୍କୁ ହତାଦାର କରିକି କାହା ସହିତ ପଳେଇଲେ ହେଲା ପଳେଇଲେ ତଥାପି ବାପା ମା ଅନେକଙ୍କର ନିନ୍ଦା ଅପବାଦକୁ ଶୁଣିକି ନୀରବ ରହିଯାଆନ୍ତି। ଯେତେବେଳେ ଯେଉଁ ପିଲାଟି ମିଠା ମିଠା କଥା କହିକି ମିଠା ମିଠା ଶବ୍ଦରେ ତୁମମାନଙ୍କୁ ବାନ୍ଧି ଦେଇଛି ସେଇ ପିଲାଟି ଆପଣ ଦେଖିବେ ତାପରେ ଯେତେବେଳେ ପାଟିମୁଣ୍ଡ ଗଣ୍ଡଗୋଳ ହେଲା ଡିଭୋର୍ସ ଦିଆହେଲା କିମ୍ବା କୌଣସି ଏକ ବଡ଼ ବିପଦ ପଡ଼ିଲା ଯେଉଁ ବାପା ମାଆଙ୍କୁ ଆପଣମାନେ ହତାଦର କରିକି ଚାଲିଯାଇଥିବେ ସେହି ବାପା ମା ହିଁ ତୁମ ପାଖରେ ଆସିକି ଛିଡ଼ା ହେବେ ସେହି ବାପା ମା ହିଁ ତୁମର ସେବା କରିବେ ସେହି ବାପା ମା ହିଁ ତୁମର ଯତ୍ନ ନେବେ ପ୍ରେମ କରିବେ ଭଲ ପାଇବେ ତୁମକୁ ଭଲ ପାଇବେ କାରଣ ତାଙ୍କର ଜୀବନ ତୁମେ ତୁମେ ତୁମ ଜୀବନରେ ବଡ଼ ବଡ଼ କ୍ରିକେଟର ମାନଙ୍କୁ ଫିଲ୍ମ ଦେଖିଦେଇ ବଡ଼ ବଡ଼ ହିରୋ ମାନଙ୍କୁ ହିରୋଇନ୍ ମାନଙ୍କୁ ତୁମେ ବାଛି ନେଇଯାଉଛ କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଦିଅନ୍ତୁ ମୋ ବାପା ମାଆଙ୍କ ଆଖିରେ ଏ ସଂସାରରେ ଯିଏ ଯେତେ ବଡ଼ ସୁନ୍ଦର ହୁଅନ୍ତୁ ଯିଏ ଯେତେ ବଡ଼ ମାନେ ଆର୍ଟିଷ୍ଟ ହେଇଥାନ୍ତୁ ପଛେ ଯିଏ ଯେତେ ବଡ଼ କଳାକାର ହେଇଥାନ୍ତୁ ପଛେ କିନ୍ତୁ ବାପା ମାଆଙ୍କ ଆଖିରେ ମୋ ପୁଅ ହେଉଛି ମୋ ପାଇଁ ସେଲିବ୍ରିଟି ମୋ ଝିଅ ହେଉଛି ମୋ ପାଇଁ ସେଲିବ୍ରିଟି ତାଙ୍କ ଆଖିରେ ତାଙ୍କ ପୁଅ ଝିଅ ସୁନ୍ଦର।